ହେଲାଣି ଆରେ ହେ 9:30 ହେଇଗଲାଣି ହେଲାଣି ପଇସା ପତ୍ର ମଜୁରୀ ପତ୍ର ଲଗେଇ ଦେଲେ କେହି ଦେଖା ନାହାନ୍ତି। ଫୋନ ଟା କୁଆଡେ ଗଲା ଦେଖିନି ବୁଲା କାଟି ଦଉଛି ଫୋନ କଣ କରିବ କୁଆଡେ କେହି ବୁଲୁନାହାନ୍ତି ଦେଖା ନାହାନ୍ତି। ଆରେ ହେ ଲିକୁ ଇଆଡେ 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 ଏଡା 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 ବାଘ ବାହାଘର କାମ ନା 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 ଦାଦି କଣ ହେଲା? ସେ କାମ ହେଲେ ଇଟା ବହିବାକୁ ଡାକିଦେଲୁ ଗୋଟା ପୁରୀ ଗଜପତି ଭଳିଆ ଡାକିଦେଲୁ ତ 2000 ଇଟା ବହିକିରି ଗଲି ସକାଳଠୁ ଖାଇବା ପିଇବା ନାହିଁ ଭଲ ମନ୍ଦ ନାହିଁ ସେ ତ ଇଟାକୁ ଆଣିଦେଲୁ ସେ ପଇସା କାହିଁ କେବେ ଦବୁ? ତମର କେଇଟା କଥା କି ଖୁଡିର ଗୋଟେ କଥା ତମର ଗୋଟେ କଥା। ଖୁଡି ମତେ କହିଲେ ଦାଦାକୁ ପଇସା ଦବୁନି ସେ ମଦ ଫଦ ପିଇ ନଉନ୍ତି। ଖୁଡି ଆଇଥିଲା ମତେ ନା ମୁଁ ଆଇଥିଲି କିଏ ଆଇଥିଲା ବା ଜାଣିନ ମତେ ପୁରା ଠିଆ ଠିଆ ତୁ କେତେ ପଇସା ତମର କେତେ ଏମିତିଆ ମଦିନା ଦରକାର ନାହିଁ ତମ ପଇସା ପଇସା ମୁଁ ଦେଖିନି ଏ ଲୋକ ବୁଝେଇ ହବନି ବାଟ ବାହାର କରୁଛୁ କରୁଛୁ ଯଦି ଏମିତି କାହିଁ ଥରୁଛି ହାତ ବାପା ସିଏ ବେଳ ଅଭ୍ୟାସ ବାପା ବେଳ ଅଭ୍ୟାସ ମାଲ ଟିକେ ନ ମାଇଲେ ସେ ହାତ ଆଉ ମାଲ ଟା ମାରିଦେଲା ପରେ ଇଏ କରିବ।